ନମସ୍କାର ବନ୍ଧୁଗଣ। ମନୁଷ୍ୟ ତା'ର ଜୀବନ ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାମ କରୁଛି। କିନ୍ତୁ ଏ ଯେଉଁ ବର୍ତ୍ତମାନର ଦୁନିଆ ମଣିଷକୁ ଶାନ୍ତିରେ ରହିବାକୁ ଦେଉନି। ତା'ର ଅର୍ଥ କ'ଣ? କ'ଣ ଏ ଦୁନିଆ ଖରାପ ନା ଦୁନିଆରେ ବାସ କରୁଥିବା ଏ ମନୁଷ୍ୟମାନେ ଖରାପ? ବର୍ତ୍ତମାନ ଇଂରେଜ ସରକାର ଭାରତରେ ନାହାନ୍ତି ସତ, ଏ କଥା ଆମେ ଜାଣିଛୁ। କିନ୍ତୁ ଇଂରେଜ ବଦଳରେ ଯେଉଁ ମଣିଷମାନେ ଭାରତକୁ ଶାସନ କରୁଛନ୍ତି, ସେମାନେ ଦୁର୍ନୀତି କରୁଛନ୍ତି। ଆମେ ବେଳେବେଳେ ଚିନ୍ତା କରୁ, ଯେଉଁମାନେ ନେତା, ମନ୍ତ୍ରୀ, ଏମାନଙ୍କୁ ଆମେ ଦେଖୁଛୁ, ହୁଏତ ସେମାନେ ହିଁ ଅତ୍ୟାଚାର କରୁଛନ୍ତି। ତା ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଚାରିଆଡ଼େ ଅନ୍ୟାୟ, ଅନୀତି, ଅତ୍ୟାଚାର ଦିନ ଦିନ ବୃଦ୍ଧି ହେବାରେ ଲାଗିଛି। କାହିଁକି ନା ସରକାରୀ ବ୍ୟବସ୍ଥା ସହିତ ଜଡ଼ିତ ଅଧିକାଂଶ, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଅନ୍ୟାୟ ହେବାରେ ଲାଗିଛି। ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ଗୋଟିଏ ଜାଗାରେ କାମ କରୁଛି, ତାକୁ ଠିକ୍ ଟାଇମ୍ରେ ଦରମା ମିଳୁନାହିଁ, ତ ତାର ପ୍ରତିବାଦ କରିପାରୁନାହିଁ। କାହିଁକି ପ୍ରତିବାଦ କରିପାରୁନାହିଁ? କାହିଁକି ନା ସେ ଡରୁଛି, ଡର ଖାଉଛି ତାକୁ। ସେ ଚିନ୍ତା କରୁଛି ଯେ ନା, ଯଦି ଏହାର ପ୍ରତିବାଦ କରିବି, ତାହେଲେ ଯେଉଁ କାମଟି କରୁଛି ସେ କାମ ଭବିଷ୍ୟତରେ ରହିପାରେ କି ନାହିଁ। ଖାଲି କାମ କଥା ନୁହେଁ, କୌଣସି ଗୋଟିଏ ଜାଗାରେ, କମ୍ପାନୀରେ ହେଉ କିମ୍ବା କୌଣସି ସରକାରୀ କ୍ଷେତ୍ରରେ ହେଉ, କୌଣସି ଜାଗାରେ ଚାକିରି କରୁଥିବା ଜଣେ ବ୍ୟକ୍ତି ବିଶେଷ ମଧ୍ୟ ସେ ନିଜକୁ ସୁରକ୍ଷିତ ମନେ କରୁନାହିଁ। କାହିଁକି ନା ସେ ଦେଖୁଛି ଯେ ସମାଜ ବ୍ୟବସ୍ଥାଟା ହିଁ ଏଇଭଳି, ଯଦି ତା'ର ପ୍ରତିବାଦ କରାଯାଏ, ତାହେଲେ ତାକୁ ସେଇ ଚାକିରିରୁ ବହିଷ୍କାର କରି ଦିଆଯାଇପାରେ। ତ ଏଇ ଯେଉଁ ମେଣ୍ଟାଲିଟି ବା ଏଇ ଯେଉଁ ମାନସିକତା ମଣିଷକୁ ତା'ର ମନୁଷ୍ୟତ୍ୱ ହରାଇବାକୁ ବାଧ୍ୟ କରୁଛି। କାହିଁକି ନା ରାସ୍ତାରେ ଯାଉଛ, ରାସ୍ତା ସାମ୍ନାରେ କିମ୍ବା ତୁମେ ଯେଉଁ ଜାଗାରେ ରହୁଛ ତାର ପରିପାର୍ଶ୍ୱ କ୍ଷେତ୍ରରେ କୌଣସି ଜାଗାରେ ଯେତେବେଳେ ଅନ୍ୟାୟଟେ ହେଉଛି, ତ ସେ ତାର ପ୍ରତିବାଦ କରିବାକୁ ପଛଘୁଞ୍ଚା ଦେଉଛି। କାହିଁକି? ସେ ଚିନ୍ତା କରୁଛି ନା, ସେଇଟା ତାଙ୍କର ସମସ୍ୟା, ଏଥିରେ ମୁଁ ମୁଣ୍ଡ ଖେଳାଇବା ଦରକାର ନାହିଁ। କିନ୍ତୁ ଯେତେବେଳେ ତା ନିଜ ପରିସ୍ଥିତି ଖରାପ ହେଉଛି, ସେତିକିବେଳେ ଚିନ୍ତା କରୁଛି ଯେ ଯଦି ହୁଏତ ଅନ୍ୟମାନେ ଯେତେବେଳେ ଅସୁବିଧାରେ ଥିଲେ, ସେଇ ସମୟରେ ଯଦି ମୁଁ ସାହାଯ୍ୟ କରିଥାନ୍ତି, ତାହେଲେ ହୁଏତ ଏଇଭଳିଆ ପରିସ୍ଥିତି ମୋ ସହିତ ହେଇନଥାନ୍ତା। ଗୋଟିଏ ଛୋଟିଆ ଜାଗାରେ ଯେତେବେଳେ ସେ ଚାକିରି କରୁଛି, ଠିକ୍ ଟାଇମ୍ରେ ତାକୁ ଦରମା ମିଳୁନାହିଁ, ସେତେବେଳେ ସେ ଚିନ୍ତା କରୁଛି ନା, ଏଇ ଯେଉଁ ସିଷ୍ଟମ୍ରେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଏ ବିଷୟରେ ମୁଁ ଅବଗତ ଅଛି, କିନ୍ତୁ ତା ସହିତ ମୁଁ କହିପାରୁନି। ତାର ଅର୍ଥାତ୍ ମୋ ଭିତରେ ଯେଉଁ ମାନସିକତା ଅଛି ବା ମୋ ଯେଉଁ ମନୁଷ୍ୟତ୍ୱ କାମ କରୁଛି, ତା କ'ଣ ଦବେଇକି ରଖିବାକୁ ପଡ଼ୁଛି ଯେ ଏଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯଦି ମୁଁ ସ୍ୱର ଉତ୍ତୋଳନ କରିବି, ତାହେଲେ ହୁଏତ ମୋ ଉପରେ ବିପଦ ଆସିପାରେ। ନିଜକୁ ସୁରକ୍ଷିତ ମନେ କରୁଛି ଆଉ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ପ୍ରତିବାଦ କରିପାରୁନି। ତାର ଅର୍ଥ କ'ଣ? ଅନ୍ୟାୟ ଅତ୍ୟାଚାର ସହି ସହି ଆମେ ଗୋଟେ ଗୁଲାମରେ ପରିଣତ ହେଇଯାଉଛୁ। ସେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ, ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ବୃଦ୍ଧି ହେବାରେ ଲାଗିଛି, ଦୁର୍ନୀତି ହେଉଛି। ଖାଲି ସରକାରୀ କ୍ଷେତ୍ରରେ ନୁହେଁ, ବେସରକାରୀ କ୍ଷେତ୍ରରେ ମଧ୍ୟ ହେଉଛି। ପ୍ରତିଟି କ୍ଷେତ୍ରରେ ଆଜିକାଲି ଦୁର୍ନୀତି, ଶାସନ ବୃଦ୍ଧି ହେବାରେ ଲାଗିଛି। କାହିଁକି ହେଉଛି? କାହିଁକି ନା ଆମେ ଦୁର୍ନୀତି ହେଉ କି ଶୋଷଣ ହେଉ, ଯାହା ହେଉ, ଆମ ଉପରେ ହେଉ, ତାହେଲେ ଆମେ କ'ଣ ତାର ପ୍ରତିବାଦ କରୁନୁ, ସହି ଯାଉଛୁ। ତେଣୁକରି ସେମାନେ ଚିନ୍ତା କରୁଛନ୍ତି ନା, ଏମାନଙ୍କୁ ଆମେ କିଭଳି ଭାବରେ ଆମ କଣ୍ଟ୍ରୋଲ ବା ନିୟନ୍ତ୍ରିତ କରି ରଖିବାକୁ ହୁଏ, ସେ କଥା ସେମାନେ ଠିକ୍ ଭାବରେ ଜାଣିଛନ୍ତି। ଆମେ ଯଦି ସେମାନଙ୍କୁ ବୁଦ୍ଧି ଶିଖେଇବାର ଅଛି, ତ ନିଜକୁ ନ ଡରି ତାର ସାମ୍ନା କରିବା ଦରକାର, ପ୍ରତିବାଦ କରିବା ଦରକାର। ତେବେ ଯାଇ ତାର ସମାଧାନ ହେଇପାରିବ। ନଚେତ୍ ଯେଉଁମାନେ ଆମକୁ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଆମ ଉପରେ ଶୋଷଣ କରୁଛନ୍ତି, ସେମାନେ ଠିକ୍ ସେଇଭଳି ପ୍ରତିଟି ମୁହୂର୍ତ୍ତରେ ଆମକୁ ଏଇଭଳି ଭାବରେ ଅତ୍ୟାଚାର କରୁଥିବେ। ଆଉ ଏଇ ଅତ୍ୟାଚାରର ଶିକାର ଆମେ ହେଉଥିବା, ସାଧାରଣ ମଣିଷ ହେଉଥିବା। କାହିଁକି ନା କେବେ କୌଣସି ନେତା, ମନ୍ତ୍ରୀ ଅନ୍ୟାୟ ଅତ୍ୟାଚାରିତ ହୁଏ ନାହିଁ। ସାଧାରଣ ଘରର ପରିବାରର କୌଣସି ବ୍ୟକ୍ତି ବିଶେଷ ଯେତେବେଳେ ନିଜ ପେଟ ପାଟଣ ପାଇଁ ବିଦେଶକୁ କାମ କରିବାକୁ ଯାଉଛି, ସେଠାରେ ତାକୁ ଠିକ୍ ଭାବରେ ପଇସା ମିଳୁନାହିଁ। ଶେଷରେ ହତାଶ ହେଇକି ଯେତେବେଳେ ଘରେ ଫେରୁଛି, ସେ ନିଜକୁ କେତେ କେତେ ଗର୍ବିତ ମନେ କରୁଥିବ ଯେ ନା, ମୁଁ ବିଦେଶକୁ ଯାଇକି ଚାକିରି କରି ପଇସା ଧରିକି ଆସିଲି। କାହିଁକି? କାହିଁକିନା ସେ ତାକୁ ପଇସା ମିଳିନି, କିଛି ନାହିଁ, କେତେ କଷ୍ଟରେ ସେ ଜୀବନ ଜୀବିକା ବଞ୍ଚୁଛି, କିନ୍ତୁ ତାର ପ୍ରତିବାଦ କରିପାରିଲା ନାହିଁ। କାହିଁକି ସେ ପ୍ରତିବାଦ କରିପାରିଲା ନାହିଁ? କାହିଁକି ସେ ଡର ମାଡ଼ୁଛି? ଡର ଏଇଭଳି ଗୋଟେ ଜିନିଷ, ମଣିଷକୁ ଖାଇ ଖାଇକି ଶେଷ କରିଦିଏ। ମାନେ ଆମକୁ ଡର ମାଡ଼ୁଛି। କାହିଁକି ଡର ମାଡ଼ୁଛି? କାହିଁକି ନା ଆମେ ଏକଜୁଟ ନାହିଁ। କୌଣସି କ୍ଷେତ୍ରରେ ମଧ୍ୟ ଆମେ ଯେତେବେଳେ ପ୍ରତିବାଦ କରିବାକୁ ଯାଉଛୁ, ଅନ୍ୟମାନେ ଡରିଯାଆନ୍ତି। ଆମକୁ ସାହାଯ୍ୟ କରିବା ତ ଦୂରର କଥା, ଆମେ ଯାହା କହୁ ଆମକୁ ସେମାନେ ସମର୍ଥନ କରନ୍ତି ନାହିଁ। ଏଇଭଳି ପରିସ୍ଥିତିରେ ଆମେ ବାଧ୍ୟ ହୋଇଯାଉ ପଛଘୁଞ୍ଚା ଦେବା ପାଇଁ। ଆଉ ଯେଉଁମାନେ ଆମକୁ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତ ସେମାନେ ଅତି ଆନନ୍ଦରେ, ଅତି ଖୁସିରେ ଆମକୁ କଣ୍ଟ୍ରୋଲ କରି, ଆମକୁ ଶୋଷଣ କରି ସେମାନଙ୍କର ଧନ ସମ୍ପତ୍ତି ଦୌଲତ ବୃଦ୍ଧି କରିବାରେ ଲାଗିଛନ୍ତି। ଆଉ ଆମେ ଦିନକୁ ଦିନ ଗରିବ ହେବାରେ ଲାଗୁଛୁ। ଗରିବ ଦିନକୁ ଦିନ ଗରିବ ହେଉଛି, କିନ୍ତୁ ସେ ପ୍ରଶ୍ନ କରୁନାହିଁ ଯେ ମୁଁ କାହିଁକି ଗରିବ ହେଉଛି। ଆଉ ଯେଉଁମାନେ ଧନିକ ଶ୍ରେଣୀର ଲୋକ, ସେମାନେ ଗରିବକୁ କିଭଳି ଭାବରେ ଅଧିକ ଶୋଷଣ କରି ନିଜର ଧନ ସମ୍ପତ୍ତିକୁ ବୃଦ୍ଧି କରାଯାଏ, ସେ ସୂତ୍ରଟା ସେମାନଙ୍କୁ ଭଲ ଭାବରେ ଜଣା। ତେଣୁକରି ସେମାନେ ଧନୀରୁ ପୁଣି ଧନୀ ହେବାରେ ଲାଗିଛି। ପୁଞ୍ଜିପତିଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି। ପୁଞ୍ଜିର ଲକଡାଉନ୍ ସମୟରେ ବୋଧେ ଆପଣମାନେ ଦେଖିଥିବେ, ଯେଉଁ ଆଦାନୀ, ଆମ୍ବାନୀ ଭଳି ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଦମ ସମ୍ପତ୍ତି ବୃଦ୍ଧି ହୋଇଯାଇଛି। କିନ୍ତୁ ସାଧାରଣ ଗରିବ ଲୋକଟିଏ ଖାଇବାକୁ ନ ପାଇ କିଭଳି ଭାବରେ ଦାଣ୍ଡ ଦୁଆରରେ ସେ କି ମୁଣ୍ଡ ମୁଣ୍ଡ ପିଟି ମୃତ୍ୟୁବରଣ କରିଛି। ଏଇଭଳି ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଉଛି, ତ ଆମ ଭିତରେ ଯେଉଁ ମାନସିକତା ଅଛି, ସେ ମାନସିକତା କୁଆଡ଼େ ଯାଉଛି? ଆମେ ଲୋକଙ୍କର ସେବା କରିବା କଥା, ଲୋକଙ୍କୁ ବୁଝେଇବା କଥା ଯେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଲୋକଙ୍କୁ ଏକଜୁଟ କରି ଯେଉଁ ଅନ୍ୟାୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆମକୁ ସ୍ୱର ଉତ୍ତୋଳନ କରିବା କଥା। କିନ୍ତୁ କାହିଁ? ଆମେ ଡରୁଛୁ, ଡର ଆମକୁ ଖାଉଛି। ଏଇ ଡରି ଡରି ଆମେ ବଞ୍ଚି କେତେ ଦିନ ବଞ୍ଚିବା? କେତେ ଦିନର ଜୀବନ? ଆରେ, ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ। କିନ୍ତୁ ଏ ଅନ୍ୟାୟ ଅତ୍ୟାଚାର କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ସ୍ୱର ଉତ୍ତୋଳନ କରିବା ନିହାତି ଦରକାର। ତେବେ ଯାଇ ଏହାର ସମାଧାନ ହେବ। ନଚେତ୍ ଆମେ ଯେତେ ଦିନ ପର୍ଯ୍ୟନ୍ତ ବି ଏଇଭଳି ଭାବରେ ସହି ସହି ଚାଲିଥିବା, ସେମାନେ ଆମକୁ ଏଇଭଳି ଭାବରେ ଶୋଷଣ କରୁଥିବେ। ଇନକ୍ଲାବ ଜିନ୍ଦାବାଦ।